ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ବୈଶାଖୀକୁ। ଆଜି ମୁଁ ଆକ୍ଚୁଆଲି ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ବନାଉଥିଲି। ତ ସେଇଟା କେମିତି ବନେଇଲି, ମୁଁ ଆପଣଙ୍କୁ ମୁଁ ଭାବିଲି ଯେ ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବି। ତ ଦେଖନ୍ତୁ, ଏଠି ତା'ର ଇନଗ୍ରିଡ଼ିଏଣ୍ଟସ୍। ଭେଜ୍ ଫ୍ରାଏଡ଼୍ ରାଇସ୍ର ବିନ୍ସ ନେଇଛି, ଗାଜର ନେଇଛି, ସିମଲା ମିର୍ଚ ନେଇଛି, ପିଆଜ ନେଇଛି, ରସୁଣ କଟା ଆଉ ଲଙ୍କା ନେଇଛି। ଏସବୁକୁ ଆପଣ ଛୋଟ ଛୋଟ କାଟିଦେବେ। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିବା ପାଇଁ ତାକୁ ବସେଇ ଦେଇଛି, ଗ୍ୟାସ୍ରେ ବସେଇ ଦେଇଛି। ତାପରେ ସେଥିରେ ଟିକେ ରିଫାଇନ୍ ତେଲ ଅଳ୍ପ ଟିକେ ନେଇନେବେ। ତାପରେ ସେ ରିଫାଇନ୍ ତେଲକୁ ପୁରା ପ୍ୟାନ୍ରେ ଏମିତି କରିକି, ପ୍ୟାନ୍ ଚାରିପଟେ ଯେମିତି ତେଲ ଲାଗିଯିବ, ସେମିତି କରିକି ତେଲଟାକୁ ସ୍ପ୍ରେଡ଼୍ କରିଦେବେ। ତାପରେ ପ୍ୟାନ୍ ଗରମ ହେଲା ପରେ ଦେଖନ୍ତୁ, ମୁଁ ଆଗେ ଲଙ୍କା ପକାଇଦେଲି ଆଉ ଯେଉଁ ରସୁଣ କଟା ରଖିଥିଲି, ସେ କଟାକୁ ପକାଇ ଦେଇ ଭାଜିଦେଲି। ତାପରେ ସେସବୁ ଭାଜି ହେଲା ପରେ ଯେଉଁ ପିଆଜ କାଟିକି ରଖିଥିବେ, ସେ ପିଆଜ କଟା ପକାଇଦେବେ। ତାକୁ ବି ବହୁତ ଭଲ ଭାବରେ ଭାଜି ନେବେ, ଯେମିତିକି ଟିକେ ସଟେ ହେଲା ପର୍ଯ୍ୟନ୍ତ, ପୁରା ଯେମିତି ପୋଡ଼ିବନି, ଜଷ୍ଟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଭାଜୁଛି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଗାଜର ଆଉ ବିନ୍ସକୁ, ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ପକାଇ ଦେଇକି ଭଲ ଭାବରେ ଭାଜି ନେବେ ତାକୁ। ଆଉ ତାପରେ ସେଥିରେ ଟିକେ ଜଷ୍ଟ ଲୁଣ ପକାଇଦେବେ, ଯେମିତିକି ଗାଜର ବିନ୍ସ ଜଲ୍ଦି, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେମିତିକି ଆପଣ ଯେତିକି ଲୁଣ ପସନ୍ଦ କରନ୍ତି, ଆପଣ ସେତିକି ଲୁଣ ପକାଇବେ। ତ ଯେମିତିକି ସେ ଗାଜର ବିନ୍ସ ଭଲ ଭାବରେ ସିଝିଯିବ, ଲୁଣ ପକାଇ ଦେଇକି ତାକୁ ଭଲସେ ମିଶାଇ ଦେବେ। ତାପରେ ତାକୁ ଢାଙ୍କୁଣୀ ମାରି ତାକୁ ସିଝେଇ ଦେବେ, ଯେମିତିକି ଗାଜର ବିନ୍ସ ଯେତେ ପର୍ଯ୍ୟନ୍ତ ନ ସିଝିଥିବ, ସେତେ ପର୍ଯ୍ୟନ୍ତ ଢାଙ୍କୁଣୀ ମାରି ତାକୁ ସିଝେଇ ଦେବେ। ଦେଖନ୍ତୁ, ଏଠି ଗାଜର ବିନ୍ସ ମୋର ସିଝିଗଲା। ତାପରେ ଯେଉଁ କ୍ୟାପ୍ସିକମ୍କୁ, ଯେଉଁ ସିମଲା ମିର୍ଚକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି, କାହିଁକିନା ସେ ତ ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ଭାଜି ହେବା ଦରକାର। ତ ତାକୁ ମୁଁ ପକାଇ ଦେଇକି ଜଷ୍ଟ ଟିକେ ତାକୁ ଭାଜୁଛି ମୁଁ। ତାପରେ ଆପଣ କ'ଣ କରିଥିବେ ନା, ଆଗରୁ ଯେଉଁ ବାସୁମତୀ ଚାଉଳ ଆସେ, ଯେଉଁଟା ବିରିୟାନୀ ପାଇଁ ଚାଉଳ ଆସେ, ସେଇ ଚାଉଳକୁ ଆପଣ ଯେମିତି ଭାତ କରନ୍ତି ସେମିତି କରିକି ରଖିଥିବେ। ଜଷ୍ଟ 10-15 ମିନିଟ୍ ପାଣିରେ ବସେଇବେ। ବସେଇଲା ପରେ ସେଟାକୁ ଛାଣି ଆଣିବେ, ଗାଳିବେନି, ଛାଣି ଆଣିବେ। ତାପରେ ସେ ଭାତ ହେଇଯିବ। ସେଇ ଭାତକୁ ମୁଁ ଯେଉଁ ଗାଜର, ବିନ୍ସ ଆଉ ସିମଲା ମିର୍ଚ ଭାଜିଥିଲି, ସେଇଥିରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଟିକେ ଜଷ୍ଟ ପାଣି ଛିଞ୍ଚି ଦେଲି, କାରଣ ଯେମିତିକି ଯେଉଁ ଭାତଟା ନ ଭାଙ୍ଗିବ। ପାଣି ଛିଞ୍ଚି ଦେଲେ, ନ ଛିଞ୍ଚିଲେ ଭାତ ତଳେ ଲାଗିଯିବ, ତାପରେ ଭାଙ୍ଗିଯିବ। ସେଥିପାଇଁ ପାଣି ଛିଞ୍ଚି ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ତାପରେ ସେଥିରେ ସୋୟା ସସ୍ ତା ଉପରେ ପକାଇବେ। ପରିବା ଉପରେ ପକାଇବେନି, ଭାତ ପକାଇ ସାରିଲା ପରେ ପକାଇବେ। ସୋୟା ସସ୍ ସେଥିରେ ଟିକେ ପକାଇଦେଲି। ଦେଖନ୍ତୁ, ତାକୁ ସୋୟା ସସ୍ ପକାଇକି ଭଲ ଭାବରେ ଘାଣ୍ଟି ନେବେ। ତାପରେ ସେଥିରେ ମୁଁ ଭିନେଗାର, ମୋ ପାଖରେ ଥିଲା ଭିନେଗାର, ଟିକେ ପକାଇଥିଲି, ଅଳ୍ପ ଟିକେ ଜଷ୍ଟ ପକାଇବେ। ଆଉ ଟିକେ ଜଷ୍ଟ ସ୍ୱାଦ ପାଇଁ ଟମାଟୋ ସସ୍ ପକାଇବେ। ଆଉ ଟିକେ ଲୁଣ ବି, ଲୁଣ ପକାଇବେ, ଟିକେ ଉପରୁ ପକାଇବେ, କାହିଁକିନା ଭାତରେ ଲୁଣ ଆମେ ଦେଉନୁ। ତ ଟିକେ ସ୍ୱାଦ ହେବା ପାଇଁ ଲୁଣ ପକାଇବେ। ଆଉ ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ତା ଦ୍ୱାରା ସ୍ୱାଦ ବହୁତ ଏନହାନ୍ସ ହୁଏ। ତ ଗୋଲମରିଚ ଗୁଣ୍ଡ ବି ପକାଇ ଦେଇପାରିବେ ଆପଣ। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଉଛି। ତାପରେ ଏଠି ଚିଲି ପନିର ପାଇଁ ଷ୍ଟାର୍ଟ କରିଦେଲି। ଏଠି ମୁଁ ଗୋଟେ ତାଟିଆରେ 4 ଚାମଚ ମଇଦା ନେଇଗଲି। ତାପରେ କର୍ଣ୍ଣଫ୍ଲୋର୍ ବି ଟିକେ ନେଇଗଲି। କର୍ଣ୍ଣଫ୍ଲୋର୍ 1 ଚାମଚ କି 2 ଚାମଚ ନେଇଥିଲି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ ନେଇଥିଲି। ତାପରେ ଯେଉଁ ସବୁ ମସଲା ଅଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ମୁଁ ଜିରା ଗୁଣ୍ଡ ନେଲି। ତାପରେ ଧନିଆ ଗୁଣ୍ଡ ବି ପକାଇ ଦେଉଛି। ଆପଣ ଆପଣଙ୍କ ଅନୁସାରେ ଗୋଟେ ସ୍ପୁନ୍ ପକାଇ ପାରନ୍ତି, ଗୋଟେ ଛୋଟ ସ୍ପୁନ୍ ପକାଇବେ। ଆଉ ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲି, ଟିକେ ଲୁଣ ପକାଇଦେଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରନ୍ତି, ବଟ୍ ମୁଁ ଲଙ୍କା ଗୁଣ୍ଡ ପକାଇ ନଥିଲି। ତାପରେ ତାକୁ ପାଣି ଦେଇକି ବହୁତ ଭଲ ଭାବରେ ଯେମିତି ଗୋଟେ ଘୋଳ ତିଆରି ହୁଏ, ଗୋଟେ ପତଳା ନୁହେଁ, ଗୋଟେ ମୋଟା ଘୋଳ ଯେମିତି ତିଆରି ହେବ ସେ ଘୋଳ ବନେଇଦେବେ। ଯେତେ ପର୍ଯ୍ୟନ୍ତ ପାଣି ଢାଳି ଚାଲିଥିବେ, ଯେତେ ପର୍ଯ୍ୟନ୍ତ ଘୋଳ ନ ତିଆରି ହେଇଛି ସେତେ ପର୍ଯ୍ୟନ୍ତ ପାଣି ଢାଳି ଚାଲିଥିବେ। ତାକୁ ବହୁତ ଭଲସେ ଘୋଳ ବନେଇବେ, ଯେମିତିକି ସେ ଘୋଳରେ ଗୋଟେ ବି ଗୁଟଲି ନ ରହିବ, ସେମିତି ଘୋଳ ବନେଇବେ। ଦେଖନ୍ତୁ, ମୁଁ ତାକୁ ବହୁତ ଭଲସେ ପାଣି ଦେଇକି ତାକୁ ସବୁ ସାଇଡ଼୍ରେ ଯେଉଁ ଯେଉଁଠି ଲାଗିଛି ସବୁ ସାଇଡ଼୍ରୁ ତାକୁ ଭଲସେ ଗୁଟଲି ଗୁଡ଼ା ଭାଙ୍ଗିକି ତାକୁ ସବୁ ଘୋଳ ବନେଇ ଦେଉଛି। ତାପରେ ଦେଖନ୍ତୁ, ପନିର କାଟିକି ରଖିଥିଲି, ସେଇ ପନିରକୁ ସେ ଘୋଳରେ ମିକ୍ସ କରିଦେବେ। କରିଦେଲା ପରେ ତାକୁ ପନିରକୁ ଆମେ ଛାଣିବା। ବହୁତ ଭଲ ଭାବରେ ମିକ୍ସ କରିବେ, ଯେମିତିକି ଯେଉଁ ମସଲାଟା କୋଟ୍ ହେଇଯାଉ। ତାପରେ ଗୋଟେ ପ୍ୟାନ୍ ବସେଇଦେବେ। ପ୍ୟାନ୍ରେ ଦେଖନ୍ତୁ, ମୁଁ ତେଲ ଦେଇଦେଲି। ସେଇ ରିଫାଇନ୍ ତେଲ ହିଁ ଦେବେ, ସୋରିଷ ତେଲରେ ଭଲ ଲାଗେନି, ତ ରିଫାଇନ୍ ତେଲ ଦେବେ। ତ ଯେଉଁ ପନିରକୁ ମୁଁ କୋଟ୍ କରିକି ରଖିଥିଲି ମସଲାରେ, ସେଇ ପନିରକୁ ଆଣିକି ଏଥିରେ ତେଲରେ ଦେଇଦେଲି କଡ଼େଇରେ। ତାପରେ ଧୀରେ ଧୀରେ ପନିର ଟିକେ ଦୁଇ ପଟରୁ ଭାଜିବେ, ଯେମିତିକି ପନିର ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଦୁଇ ପଟରୁ ଭାଜିବେ। ମୋର ଯେହେତୁ ଟିକେ ମସଲା ବେଶୀ ଆସିଯାଇଥିଲା ତା ସାଙ୍ଗରେ, ତ ସେଇଥିପାଇଁ ସେଇଟା ତଳେ ଲାଗିଯାଉଥିଲା। ଆପଣ ଦେଖିକି ମସଲା ବହୁତ ଭଲସେ ପକାଇବେ ଆଉ ଦୁଇ ପଟରୁ ବହୁତ ଭଲ ଭାବରେ ଭାଜିବେ, ଯେମିତିକି କଞ୍ଚା ନ ରୁହେ। ଆପଣ ଯଦି ପୁରା ତେଲରେ ବି ଫ୍ରାଏ କରିପାରିବେ ବହୁତ ଭଲ, କିନ୍ତୁ ପନିର ଯେହେତୁ ଭାଙ୍ଗିଯାଏ, ତ ଜଷ୍ଟ ଅଳ୍ପ ତେଲରେ ତେଣୁ ଫ୍ରାଏ କରାଯାଏ। ଦେଖନ୍ତୁ, ମୁଁ ଚାରିପଟେ ତାକୁ ପାଲଟି ପାଲଟି ଚାରିପଟୁ ଭାଜି ନେଉଛି, ଯେମିତିକି ଲାଲ ହେଇଯିବ, କଞ୍ଚା ନ ରହିବ, ସେଥିପାଇଁ ମୁଁ ତାକୁ ଚାରିପଟୁ ଭାଜି ନେଉଛି। ଦେଖନ୍ତୁ, ପୁରା ଲାଲ ହେଇଯାଇଛି, ପଛପଟା ଲାଲ ହେଇଛି। ତାପରେ ଚିଲି ପନିର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଟିକେ ତେଲ ନେଇ ନେବେ। ତାପରେ ସେଥିରେ ଯେଉଁ ମୁଁ କାଟିକି ରଖିଥିଲି ତା ପାଇଁ କ୍ୟାପ୍ସିକମ୍, ପିଆଜ, ରସୁଣ ଆଉ ଲଙ୍କା, ତ ସେଥିରେ ଫାଷ୍ଟ ମୁଁ କ'ଣ କଲି ନା ଲଙ୍କା କଟା ଆଉ ରସୁଣ କଟା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ଟିକେ ଜଷ୍ଟ ଭାଜି ନେଲା ପରେ ପିଆଜ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ଦେଇଦେବେ, କାରଣ ଏଠି ତ ପିଆଜ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ସଟେ ହେବା ଦରକାର, ତ ବେଶୀ ଲାଲ ହେବା ଦରକାର ନାହିଁ। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଜଷ୍ଟ ଟିକେ ଭାଜି ନେବେ। ଦେଖନ୍ତୁ, ଲୁଣ ବି ତା ଉପରେ ମୁଁ ଦେଇଦେଲି। ପିଆଜ ଟିକେ ଖାଲି ଭାଜି ହେଲା ପରେ ତାପରେ କ୍ୟାପ୍ସିକମ୍କୁ ବି ଦେଇଦେବେ, ଯେମିତିକି ପିଆଜ ଟିକେ କଞ୍ଚା ନ ରହିବ, କିନ୍ତୁ ପୋଡ଼ିବା ଦରକାର ନାହିଁ। ତ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ମୁଁ ବହୁତ ଭଲ ଭାବରେ ତାକୁ ଭାଜି ନେଇଛି। ତାପରେ ସେଥିରେ ମସଲା ମୁଁ ପକାଇବି ସବୁ। ପ୍ରଥମେ ଦେଖନ୍ତୁ, ମୁଁ ପ୍ରଥମେ ସୋୟା ସସ୍କୁ ନେଲି। ଆପଣ ଗୋଟେ ଠିପି ବା ଗୋଟେ ଚାମଚ ସୋୟା ସସ୍, ଅଳ୍ପ ଟିକେ, ଗୋଟେ ଚାମଚରୁ ବହୁତ କମ୍ ସୋୟା ସସ୍ ନେଇପାରିବେ। ତାପରେ ବହୁତ ଅଳ୍ପ ଭିନେଗାର ନେଇପାରିବେ। ତାପରେ ଏମିତି ତାକୁ ସଟେ କରିବେ। ଆଉ ମୁଁ ତାପରେ ଚିଲି ସସ୍ ନେଇଥିଲି। ତାପରେ ଢେର ସାରା ଟମାଟୋ ସସ୍ ନେଇପାରିବେ। ଆପଣ ଟମାଟୋ ସସ୍ ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ମୁଁ ବହୁତ ସାରା, ମୋତେ ଭଲ ଲାଗେ ବୋଲି ସେଥିପାଇଁ ମୁଁ ବହୁତ ସାରା ପକାଇ ଦେଇଥିଲି। ତ ଆପଣ ସେଟାକୁ ବହୁତ ସାରା ପକାଇ ପାରିବେ। ତାପରେ ମୁଁ ପନିରଟାକୁ ପକାଇଦେଲି। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ଯେଉଁ ଥାଏ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ବା 2 ଚାମଚ ନେବେ ଗୋଟେ ତାଟିଆରେ। ସେଥିରେ ପାଣି ଦେଇ ତା'ର ଗୋଟେ ଘୋଳ ତିଆରି କରିଦେବେ। ସେଇ ଘୋଳକୁ ଦେଖନ୍ତୁ, ଏଠି ମୁଁ ଲାଷ୍ଟରେ ତାକୁ ଦେଇଦେଲି। ତାପରେ ଯେଉଁ ପନିର, ଯେଉଁ କର୍ଣ୍ଣଫ୍ଲୋର୍ର ଘୋଳରେ ସବୁ ପନିରକୁ ବହୁତ ଭଲ ଭାବେ ମିକ୍ସ କରିଦେବେ, ଯେମିତିକି କର୍ଣ୍ଣଫ୍ଲୋର୍ଟା କଞ୍ଚା ନ ରହିବ ଆଉ ସେଇଟା ଗୋଟେ ଷ୍ଟିକିନେସ୍ ଆସିଯିବ।